କି କଥା କଂଗ୍ରେସର ନା ଆଉ। ହଁ, ଆପଣ ସେ କଂଗ୍ରେସ ପାର୍ଟି। ଇରେ, ମୁଁ କଂଗ୍ରେସ ପାର୍ଟିକି ଯାଉଛି ରାହୁଲ ଗାନ୍ଧୀ ଭଲ ପାଇକି। ଆଜ୍ଞା, ଆପଣଙ୍କର ରାହୁଲ ଆଜି ବି କହିଲି, ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି। ରାହୁଲ ଗାନ୍ଧୀ ତାଙ୍କୁ ହିଁ ନିଯୁକ୍ତ କରନ୍ତି ଓଡିଶାର ମୁଖ୍ୟ ବୋଲି। ଆଜ୍ଞା, ଆଜି ଅଛନ୍ତି। ମୁଁ ଦେଖିଛି, ବିଗତ ଦିନରେ ବହୁତ ଲୋକ ଆଜି ଅଛନ୍ତି, କହିଦେଇଛନ୍ତି କାଲି ଇଏ ଟିକେଟ ମିଳିବ, ତାଙ୍କ ବିଶେଷ ନାହିଁ ତା ପରଦିନ। ତାହେଲେ ତାଙ୍କୁ ସେ ଗଲା ପରେ ଆପଣ ମିଶି ମିଶି ନାଇଁ, ଅପେକ୍ଷା ମୁଁ କରିବିନି। ମୁଁ ଡେଟ୍ ସ୍ଥିର କରିଛି, ମାନେ ମୁଁ କହିଛି ଆସିବି। ସେ ଯେହେତୁ ମତେ ଡେଟ୍ ଫାଇନାଲ କରିଥିଲେ, ମୁଁ କହିଛି ଆସିବି। ତାରାପଦ ବାହିନୀପତି ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ପଚାରିବେ। ସେ ଡେଟ୍ ପଚାରିକି କହିଥିଲେ, ତାପରେ କହିଲେ ଇନକ୍ୱାରି ଆସିବ। ଯୋଉ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ। କିନ୍ତୁ ସେ ଯେହେତୁ ଆଜି ତାଙ୍କ ମୁଣ୍ଡ ଫୁଣ୍ଡ କି କାମ ଦଉନି କଣ ବି, ଆଜି କହିଦେଇଛନ୍ତି କଣ। ଭକ୍ତ ସଂଘ ମୁଣ୍ଡ କାମ କରୁନି। କି କାମ କରିବ? ଆପଣ କି କଥା! କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ ସେ କେମିତି? ତ କହୁଛନ୍ତି ଆପଣ ଅପରାଧିକ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ମିଶେଇଲେ। ଭକ୍ତ ଦାସଙ୍କ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତ ବର୍ଷ ଆପଣଙ୍କ ପାଖରେ ପ୍ରମାଣ ଅଛି ଭକ୍ତ? ଶୁଣନ୍ତୁ। କ୍ରିମିନାଲ କେସ୍? ଶୁଣନ୍ତୁ, ପଚାରନ୍ତୁ, ଭଲ କରି ବୁଝନ୍ତୁ ଆଗେ, ତାପରେ ମତେ କହିବେ ସେ ବିଷୟରେ। ସିଏ କଣ ଆଲମଗିରି କେସରେ ଲଢେଇ କରୁନଥିଲେ? ବସିଗଲେ କଣ? ରାହୁଲ ଗାନ୍ଧୀ ଆଣିକି ଲଢେଇ କରିଥିଲେ। ଆଲମଗିରି କେସ୍ କହିଥିଲେ, ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢିବି, କିନ୍ତୁ ଆଲମଗିରି କରିଦେବିନି। ଆଜ୍ଞା, ଗୋଟେ କଥା କହିବେ, ଆପଣଙ୍କୁ ଦିନ ଦିଆଗଲା, ସ୍ଥିର କରାଗଲା, ଏଇ ଡେଟ୍ ରେ ଆପଣ ଯିବେ, ତାହେଲେ କଣ ହେଲା? କାହିଁକି ଆପଣ ତାଲା ପଡିଲା? ତାଲା ସିଏ କାହିଁ ପଡ଼ିଲେ? ମତେ ଅବଶ୍ୟ କହିଥିଲେ 15 ତାରିଖ। କହିଲା ପରେ ମୁଁ ମନା କଲି 15 ତାରିଖ ନା। ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ ପରେ, ଇଲେକ୍ସନ ପରେ ମିଶିବ। ଯଦି ଇଲେକ୍ସନ ପରେ କେମିତି ମିଶିବ? ବିଚାର କଣ? ତମେ ଇନକ୍ୱାରି ଯୋଉ କରିବା କଥା କହିଛ, ଇନକ୍ୱାରି ମତେ ଗୋଟେ ଶବ୍ଦ କହୁନା, ଇନକ୍ୱାରି ସେ ମୋର କଣ କରିବେ? ମୁଁ ତାଙ୍କ ଚାକିରି କରିଛି? ଆଜି ଯେତେବେଳେ ଆପଣ ଆଚ୍ଛା, କଂଗ୍ରେସ ଗମନ କଲେ, ଆପଣଙ୍କୁ ଜିଲ୍ଲା ସଭାପତି କିଛି ସହଯୋଗ କରିନଥିଲେ? ମୁଁ ଜିଲ୍ଲା ସଭାପତି କେମିତି ନୂଆ ହେଇଛି, ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସିଏ ଏବେ ହେଇଥିବେ। ଆପଣ କିଛି ଯେତେବେଳେ ବ୍ୟାନର ପୋଷ୍ଟର ମାରିଛି, ମୁଁ କଥା କି ଆଗରୁ କରିଛି। ଦଳର ନାଇଁ, ଆପଣ ଆଉ କାହିଁକି କୌଣସି ଜିଲ୍ଲା ସଭାପତିଙ୍କୁ ଦେଇଛି? ଦଳର ଆଉ କୌଣସି ନେତା ଆପଣଙ୍କୁ ସପୋର୍ଟ କରୁଛନ୍ତି? ସବୁ ସପୋର୍ଟ କରୁଛନ୍ତି। ତାହେଲେ ଭକ୍ତ କାହିଁ? ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଲାଣି ଆସିଲାଣି। ପ୍ରତ୍ୟେକ ନେତା କହିଛନ୍ତି, ନାଇଁ, ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ। ଆପଣ ସେ ଅପରାଧୀ ବୋଲି କହିଛନ୍ତି, ଆପଣଙ୍କୁ ଜଣେ ଅପରାଧୀ ବୋଲି। ଶୁଣନ୍ତୁ, ସିଏ ଜାଣିଥିବେ ଅପରାଧୀ କଣ, ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ ହୁଏ। କେସ୍ ମୁଁ ଆପଣଙ୍କ ବର୍ତ୍ତମାନ 40ଟା ଦେଇଦେବି କେସ୍, ହେଇଯିବ ଅପରାଧୀ? ଆଜ୍ଞା, କଂଗ୍ରେସକୁ ଗଲେ ଆପଣ ଗୁରୁତ୍ୱ ବଢିଯିବ ବୋଲି ଭକ୍ତ ଦାସ ଡରୁଛନ୍ତି? ଶୁଣନ୍ତୁ, ସେ କଥା ମୁଁ କହିପାରିବି। କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇ ଦେବେନି। କି ଭକ୍ତ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି? କେବେ ଚାହିଁବେନି। 20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀ କି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହଉଛି 4 ଲକ୍ଷେ ଭୋଟ। ଆଜି ସେ ମନା କରିଛନ୍ତି ମିଶେଇ କିନ୍ତୁ ଦେଇନାହାନ୍ତି। କିଛି ଲୋକ କହୁଛନ୍ତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଶୋଇ ପଡିଥିଲା, ପୁଣି ଉଠିଲା। ଭକ୍ତ ଦାସକୁ ନେଇକି ଉଠି ନାହାନ୍ତି। କହୁଛନ୍ତି ଲୋକ। ମତେ ଯଦି 200 କୋଟି ଦିଅ, ମୁଁ ତାଙ୍କୁ ଦେଖି ଯିବିନି, ଏ କଥା ବି ଜାଣିଥାନ୍ତି। ନାଇଁ, ଆପଣ କଣ ସାର୍ ସବୁ କିଛି ରାହୁଲ ଗାନ୍ଧୀକୁ ମାନୁଛନ୍ତି? ମୁଁ ରାହୁଲ ଗାନ୍ଧୀ ଗୋଟେ। ତାହେଲେ ଭକ୍ତ ଦାସ କଣ ଆଞ୍ଚଳିକରେ କିଛି ନାହିଁ? ଆପଣ ଡାଇରେକ୍ଟ ପୁରା ଦିଲ୍ଲୀ ଯାଇକି ଯନ୍ତର ମନ୍ତରରେ ବସିବେ, ଭକ୍ତ ଦାସ ପୁରା କାଟିଦେବେ? କିଛି ମୋର ଟିକେଟ ଲୋଭ ଅଛି କି ଆପଣ ଭାବୁଛନ୍ତି? ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ। ନା, ମୋର କୌଣସି ନାହିଁ। କିଛି ମିଳିବାର ଅଛି ନା ମୁଁ ଚଳୁଛି। ଯଦି ଲୋଭ ଥାନ୍ତା, ଆପଣ ବିଜେଡି ଯାଇପାରିଥାନ୍ତେ ଇରେ, ସରକାର ଦଳକୁ। ଶୁଣ, ଯୋଉ ଦଳକୁ ଚାହିଁଲେ ଯାଇପାରିଥାନ୍ତି। ଆପଣ ଭକ୍ତ ଦାସଙ୍କର କିଛି ଭିଡିଓ ରଖିଛନ୍ତି ବୋଲି କହୁଥିଲେ। ନାଇଁ, ସେ ସମୟ ଆପଣ ଦେବି ବା କହିଲି, ଅପେକ୍ଷା କର। ମାନେ କଣ ସେ ଭିଡିଓରେ ଅଛି କି ଆପଣ ଏମିତି ମାନେ ଶୁଣନ୍ତୁ, ଆକୁ ଗୋଟେ ଦିନ ଆପଣ ସବୁ ଚାହିଁଲେ କେମିତି ହେବ? କିଛି ଲୋକ ତାହେଲେ ଆପଣ କହୁଛନ୍ତି ଏମିତି ନାଇଁ, ଶୁଣନ୍ତୁ, ଆଜ୍ଞା। ଆପଣ ଯୋଉ ଭକ୍ତ ଦାସଙ୍କ ଭିଡିଓ ରଖିଛନ୍ତି ବୋଲି ଗୋଟେ ଗଣମାଧ୍ୟମକୁ ଆପଣ କହିଲେ, ଶୁଣନ୍ତୁ। ମାନେ ଆପଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କରୁନାହାନ୍ତି? ନାଇଁ, ମୋର ସେ କିଛି ନୁହଁ, ମୁଁ କିଛି କଥା ହେଇନି। କାହିଁକି ଏ କଥା କହିଲେ ତାହେଲେ? ନାଇଁ, ମୁଁ କିଛି କରିନି। ଆପଣ କହିଲେ ତାଙ୍କୁ ରାସ୍ତାରେ ଚଲେଇ ଦେବେନି। ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଆଚ୍ଛା, ଯଦି ସିଏ ଯେତେବେଳେ କହିପାରୁଛନ୍ତି ଆମେ କଣ କ୍ରିମିନାଲ ରେକର୍ଡ ଅଛି, ତାଙ୍କର କଣ କ୍ରିମିନାଲ ଅଛି ସେ ମୁଁ ଦେଖେଇବିନି ଆପଣଙ୍କୁ? ଆପଣ ଦେଖିବେ? ଆଉ ଇଏ କି କଥା? କିଛି ଲୋକ କହୁଛନ୍ତି ଭକ୍ତ ଦାସକୁ ଟୋକି ଯୋଗାଉଥିଲେ ଲୋକ ଅଛନ୍ତି, ସତ କଥା ଏଇଟା? ମୁଁ ଭାଇ କହିପାରିବି ସେ ବିଷୟରେ। ଆଜ୍ଞା, ଆପଣ ମୁଁ ଏତେ ବୟସ୍କ ଲୋକ, ମୁଁ କହିପାରିବିନି। ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ, ଆପଣ ସିଏ ରାଜ୍ୟର ମୁଖ୍ୟ ଅଛନ୍ତି କଂଗ୍ରେସର, ସିଏ ଯଦି ବଡଚଣା ଯିବେ, ଆପଣ ସ୍ୱାଗତ କରିବେ ନା କରିବେନି? ଶୁଣନ୍ତୁ, ମୁଁ ଜଣେ ଏମିତି ଲୋକ, ମତେ ମୁଁ प्यार से ବନ୍ଦା। ଏଇ ରାହୁଲ ଗାନ୍ଧୀ କହିଛନ୍ତି, ଇଏ ହଉଛନ୍ତି କଣ ଗୋଟେ କହିନାହାନ୍ତି, ଏ ଯୋଉ प्यार से ଯାହା କହନ୍ତି। मोहब्बत का दुकान। मोहब्बत का दुकान ସେଟା ଚଳିବ। ଏ କଣ मोहब्बत का दुकान? ଯଦି ବଡଚଣାବାସୀ ବିରୋଧ କରିବେ, ମୁଁ କଣ କାହାକୁ? କରିବି? ଭକ୍ତ ଦାସଙ୍କୁ? କଣ କି ତମେ ଏତେ ତଳେ ତ ମୋଦିକି କୁଶପତ୍ତଳିକା ଦାନ କରି ତାଙ୍କୁ ବିଦାୟ ବିରୋଧ କରୁଛ, ଇଏ କି? ଆପଣ ସ୍ୱାଗତ କରିବେ ନା ଆପଣ ବିରୋଧ କରିବେ? ମୁଁ ଚାର ପୂର୍ବରୁ ପଚାରେ। ସଭାପତି କଣ ପରମାନେଣ୍ଟ ଚେୟାର? ପିସିସି ପରମାନେଣ୍ଟ ଆଜି ଅଛନ୍ତି, କାଲି ନଥିବେ। ଯଦି କାଲି ନା ସେ ରହୁଛନ୍ତି। କିନ୍ତୁ କର୍ମୀ ସବୁଦିନ ରହିବ। କର୍ମୀ ଦେଇଛନ୍ତି ବୋଲି ଭୋଟ। ଇଏ ନେତା ହେଇଛନ୍ତି, ଆଜି ବଡ ବଡ କାମ କରିଛନ୍ତି, କିନ୍ତୁ କାଲି ସକାଳେ କଣ କରିବେ? ନାଇଁ, ଆମେ ଦେଖୁଥିଲୁ ଆପଣଙ୍କ ସାଙ୍ଗରେ ଯୋଉ ସାଧାରଣ ଲୋକମାନେ ଆସିଥିଲେ, ସେମାନେ ବହୁତ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଯେ ଆମେ ଆସିଲୁ କଂଗ୍ରେସରେ ମିଶିବା ପାଇଁ, ଯେତେବେଳେ ଡବଲ ଇଞ୍ଜିନ ସରକାର ଅଛି, କିନ୍ତୁ ଏଠି ଗେଟ୍ ବନ୍ଦ ରହିଛି। ଆପଣଙ୍କୁ ଦୁଃଖ ଲାଗିଲା, କଷ୍ଟ ଲାଗିଛି? ମତେ ଲାଗିଲାନି, ମତେ ଜୋଶ ମିଳିଛି। କାହିଁକି, ମୁଁ ଶୋଇବା ଲୋକ, ତମ ନାଞ୍ଜରେ ହାତ ମାରୁଛ ମାନେ ମୁଁ ଚୋଟ ମାରିବି। ଆଜି ନାଣ୍ଡୁ ବାବୁ ଦେଖେଇଦେଲେ କି ତାଙ୍କ ପାୱାର? ମୋ ପାୱାର କଣ ମୁଁ ଦେଖେଇଛି। ଆଜ୍ଞା। ବିଜେପି ସରକାର, ବିଜେଡି ହଉଛି ପ୍ରତିଦ୍ୱନ୍ଦ୍ୱୀ, ଇଏ ପୁରା ଜିରୋ। ଆଙ୍କ ମାନେ ଦଳ ପାଇଁ ରାହୁଲ ଗାନ୍ଧୀଙ୍କ ମାନେ ଅନୁପ୍ରାଣିତ ହେଇ ମୁଁ ଆଣିଥିଲି କେତେ ହଜାର ଲୋକ, ଆପଣ ଦେଖିଛନ୍ତି ଯେ, ଆଉ କହିବା କଣ ଦରକାର? ଆଚ୍ଛା, ଆପଣଙ୍କୁ ଡରିବାର ରିଜନ କଣ? ଆପଣ ମାନେ କଣ ନାଇଁ, ଗୋଟେ ମତେ ଡରିବାର ସେ କଂଗ୍ରେସ ଚାହୁଁନାହାନ୍ତି। ଆପଣ ଆକ୍ଚୁଆଲି କଣ କଂଗ୍ରେସରେ ଯୋଗ ଦେଇପାରିବେନି? ମତେ କିଏ, ମୁଁ କଂଗ୍ରେସ ଅଛି, ସିଏ କିଏ? ଆଜ୍ଞା। ମୋ ମନଟାକୁ କଣ ସେ ତମେ ଯାକୁ ଭଲ ପାଉଛ, କଣ ତା ଛାତିରୁ ତୁ ନେଇଯାଅ ଜଣେ? କି କଥା ଇଏ? କଂଗ୍ରେସ ସିଏ କଣ? ଆଚ୍ଛା, ଆପଣଙ୍କ ବାପା ଜଣେ ପୂର୍ବତନ କଂଗ୍ରେସରେ କାମ କଂଗ୍ରେସ। କରୁଥିଲେ, କଂଗ୍ରେସର କର୍ମୀ ବା କଂଗ୍ରେସର ସରପଞ୍ଚ ବି ହେଇଛନ୍ତି। ତ ଆପଣଙ୍କୁ ଏଭଳି ଇଏ କରିବା କଂଗ୍ରେସର ଅନ୍ୟ ଯୋଉମାନେ ଅଛନ୍ତି ଓଡିଶାରେ, ଯୋଉ କର୍ମୀମାନେ, ତାଙ୍କ ମନରେ କୁଠାରଘାତ କରିବ କି କଂଗ୍ରେସ ପ୍ରତି? ଶୁଣନ୍ତୁ, ଏଇଟା ଗ୍ରେଟ୍ ଲସ୍ ହବ ଏଇଆ। ଯଦି ଆପଣ କଂଗ୍ରେସରେ ଅଛନ୍ତି ବୋଲି କହୁଛନ୍ତି, ତାହେଲେ ଆଜି ଯୋଉ ମିଶ୍ରଣ ପର୍ବ ନାଇଁ, ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। ଆପଣ ବୁଝିବା ତାର ଭୁଲ ଅଛି। ମୋ ଜରିଆରେ ମୁଁ କଂଗ୍ରେସ ଲୋକଙ୍କୁ ଆଣିଥିଲି। ମୁଁ କଣ ଅଛି? ମୁଁ ଆମକୁ କୋଉଦିନ ଅଲଗା ଦଳକୁ ଯାଇଛି କି? ସାର୍, ଆପଣ ଯୋଉ ଆଣିଥିଲେ, ଯୋଉ ବିଫଳତାଟା କଣ ଆପଣଙ୍କ ପାୱାର ସଫଳତା ହେଇଗଲା? ବିଫଳତା ଆମର ହେଇନି। ଆମେ ଆଜି ବି ସ୍ୱାଧୀନ ଛିଡା ଜିତି ପାରିବୁ, ସେଇଟା କଥା ନାହିଁ। ଯେ ନାଣ୍ଡୁ ବାବୁ, ଆପଣଙ୍କର ଯୋଉ ଲଢେଇଟି ହେଲା, ଏ ଲଢେଇଟି ବର୍ତ୍ତମାନ କାହା ବିରୁଦ୍ଧରେ ଆପଣଙ୍କର? ଲଢେଇ ମୋର ନାହିଁ। ତାଙ୍କର ବିଫଳତାର କାହାଣୀ ହେଲା, ସେ ବିଫଳତା, ସେ ହାରିଗଲା ଆଜି। ସେ କହିଥିଲେ ତୁ ଆସିବୁ ନାହିଁ, ସେ ଆସିବନି। 10ଟା ଲୋକଙ୍କୁ ଆଣିବା କଥା କଣ କହିଥିଲେ? 10ଟା ଲୋକ କହିଥିଲେ, ସେ 10 ଜଣ ଲୋକ ଦେଖିଛୁ, ଆସିବ ମିଶିବ। ଆଜ୍ଞା, ନାଣ୍ଡୁ ବାବୁ ଆସିବା ପୂର୍ବରୁ ସକାଳୁ ଆମେ ଦେଖୁଛୁ କଂଗ୍ରେସ ଗେଟ୍ ଚାରିପଟେ ପୋଲିସ। ନା, ମୁଁ ଭାରି ନିଜକୁ ଧନ୍ୟ କଲି ଆଜି। ମାନେ ଆପଣ ନାଁ ନାଣ୍ଡୁ ବାବୁ ନାଣ୍ଡୁ ବାବୁଙ୍କୁ ଜଗିବା ପାଇଁ 5 ଜଣ ଆଇଆଇସି, 2 ଜଣ ଏସିପି, ଏମାନେ ସବୁ ଜଗିଥିଲେ କେତେ ଆପଣଙ୍କୁ। କହିଲ, ରାଜକୋଷରୁ କେତେ ଟଙ୍କା ଗଲା? ଆଉ ସରକାରଙ୍କୁ ମୁଁ କହିବି, ଏଇଭଳିଆ ଏ ଯୋଉ ଝାବଡା କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏଇଟା ବି ଠିକ ନୁହଁ। ଆଜ୍ଞା, ନୂଆପଡା ନିର୍ବାଚନ ଅଛି, ନୂଆପଡା ନିର୍ବାଚନ ଅଛି। ରୁହନ୍ତୁ, ରୁହନ୍ତୁ ଟିକେ, ଟିକେ, ପ୍ଲିଜ। ନୂଆପଡା ନିର୍ବାଚନ ଅଛି। ଆଜି ଭଳିଆ ଘଟଣା ଯୋଉ ଘଟିଲା, ଏଥିରେ କଂଗ୍ରେସ ବ୍ୟାକଫୁଟକୁ ଗଲା ଭଳିଆ। ଶୁଣନ୍ତୁ, ନୂଆପଡା ଇଲେକ୍ସନ ଏ ମିଛରେ ପ୍ରଚାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ କହିଦେଇ ଯାଉଛି, ଯେହେତୁ କୌଣସି ବଡ ବଡ ଲିଡରଙ୍କୁ ସେ ଡକାଯାଉ ନାହିଁ। ଯାହା ଡିଲ୍ ହେବ ସେ ନିଜେ କରିବେ। ହାରିଗଲେ ବି ସେ କଣ ଖେଳ ହେଲା ନିଜେ କରିବେ। ହଲା କି ଜାଣିପାରିବେ କି? ଜାଣିପାରିବେ ନାହିଁ। ତେଣୁକରି କାହାରିକି ଡାକୁନାହାନ୍ତି, ନିଜେ କରୁଛନ୍ତି। ତାଙ୍କର କାହାରି ଉପରେ ଭରସା ନାହିଁ। କାହାର ଭକ୍ତ ସେବା, କାହା ଉପରେ ଭରସା ନାହିଁ? କୌଣସି ଲିଡର ଉପରେ ଭରସା ନାହିଁ। ତାହେଲେ କଂଗ୍ରେସ ସଂଗଠନ ତ ଭୁଷୁଡି ଯିବ। ଆପଣ ଦେଖନ୍ତୁ, ନୂଆପଡା ଇଲେକ୍ସନ କୌଣସି କୋଉ ଲିଡର ଯାଇଛନ୍ତି? କାହାକୁ ଡକାଇଛି? କେବେ ଡକାଇ ନଥିବ। କହୁଛନ୍ତି ସମସ୍ତେ। ଏଇଟା କି ବାର୍ତ୍ତା ଦଉଛି ତାହେଲେ? ଇଏ ବାର୍ତ୍ତା ଦଉଛି କଣ କି, ଇଏ ବୁଲିବେ ସେଇ ସମୟରେ କଣ?